ହବ କହିଲ? ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ। କଣ? ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ? ଲଗେଇବା। ଥରେ ଚିନ୍ତା କର, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି? ମୁଁ ଚିନ୍ତା କରି ସାରିଛି। ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମାଙ୍କଡ ପରି ଦେଖାଯିବ। ଏ ଗାଡି ହେଇ